ଜୟ ଗୁରୁଦେବ। माया आदि निरंजन भाई, अपने जाए आप खाई। କବୀରଙ୍କର ବାଣୀ। माया आदि निरंजन भाई, अपने जाए आप खाई। ଏହାର ଅର୍ଥ ହେଲା, ହେ ମନୁଷ୍ୟକୁ, ହେ, ଏହା ମନୁଷ୍ୟକୁ ଚେତାବନୀ ଦିଆଯାଇଛି ଆମମାନଙ୍କର ଜ୍ଞାନ ପାଇଁ। କ'ଣ କହିଛନ୍ତି? ହେ ମନୁଷ୍ୟ, ତୁମେ ଏହି ଭିତରେ ଡୁବ ନାହିଁ। କୋଉ ଭିତରେ? ଏ ଯେଉଁ ମାୟା ଜାଲରେ। माया आदि निरंजन भाई, अपने जाए आप खाई। ନିଜେ ନିଜକୁ ଆମେ ଯେମିତି କୁରାଢ଼ୀ, କୁରାଢ଼ୀ ଗଛ ହାଣେ, କୁରାଢ଼ୀର ବେଣ୍ଟ କାହାକୁ? କାଠ କାଠକୁ ହାଣେ। କାଠକୁ କାଠେ ହାଣିପାରେନି। କାଠ ସାହାଯ୍ୟରେ, ଆଉ ଜଣଙ୍କର ସହାୟତାରେ କାଠ ହାଣେ। ସେମିତି माया आदि निरंजन भाई, अपने जाए आप खाई। ଏଇ ମନୁଷ୍ୟକୁ କ'ଣ କହୁଛି? ଆମକୁ ଇଏ ଖାଲରେ ପକାଇଦିଏ। କିଏ ପକାଏ? ହେ ମନୁଷ୍ୟ, ତୁମ ଏଇଭଳି ମନର ଭିତରେ ଗୋଲାମ ହୁଅ ନାହିଁ। ଏହା ସୁନ୍ଦର ଆଖିକି ଦେଖାଯାଉଛି ସତ, କିନ୍ତୁ ସଂସାର ଆମକୁ ବହୁତ ବର୍ତ୍ତମାନ ଚାକ୍ ଚିକଣ ଦେଖାଯାଉଛି। କିନ୍ତୁ ଆପଣ କୁହନ୍ତୁ ଭାଇମାନେ, ଇଏ ସତ୍ୟ ନା ଅସତ୍ୟ? ଇଏ ପିଓର ଅସତ୍ୟ। ତେଣୁ ଏ ଅସତ୍ୟକୁ ତୁମେ ଏହି ମାୟା ଜାଲରେ ଛନ୍ଦି ହୋଇ ରହିଲେ ବାରମ୍ବାର ଜନ୍ମ ମରଣ ଚକ୍ରରେ ପଡ଼ି ଯମ ଯନ୍ତ୍ରଣା ଭୋଗ କରିବାକୁ ପଡ଼େ। ଏ ଯେଉଁ 21 ବ୍ରହ୍ମାଣ୍ଡର ମାଲିକ କିଏ? କାଳ ନିରଞ୍ଜନ। ଇଏ ଆମକୁ ଟାଣିକି ଖାଇଦେବ। କେମିତି ନା 1.25 ଲାଖ ଲକ୍ଷୀ, ବର୍ତ୍ତମାନ 1,25,000 ଲୋକ ଜନ୍ମ ହୁଏ ଆଉ ଲକ୍ଷେ ଲୋକ ମରନ୍ତି। ମଲେ ଇଏ କ'ଣ କରିବ? ତାର ଯୋଉ ଆଘ୍ରାଣ ହବ, ଏଇ ଯୋଉ ଆମର ଯୋଉ ପୁରା କାୟା ଜଳି ହବ, ଜଳୁଥିବ, ତାର ଇଏ ଶୁଙ୍ଘିବ। ତାର ଖାଦ୍ୟ ହେଲା ଶୁଙ୍ଘିବା। ଏ କାଳ ନିରଞ୍ଜନଙ୍କର କେତେବେଳେ କାହାକୁ କିଏ କହିପାରିବ? ଏବେ ମୁଁ ଅଛି, ଆଉ ଟିକେ ବେଳକୁ ପଳେଇବ, ଠିକ ନାହିଁ। ଇଏ ଗ୍ରହଣ କରିବ। ୟାର ମୁକ୍ତ ହେବାକୁ ହେଲେ माया आदि निरंजन भाई, अपने जाए आप खाई। ତେଣୁ ଯେଉଁ ମନୁଷ୍ୟ ସତ୍ୟ ସତ୍ୟ ଗୁରୁଙ୍କର ଶରଣାପନ୍ନ ହୋଇ ସମର୍ପଣ ଭାବରେ ରହେ, ଭକ୍ତି କରେ, ତେବେ ଏହା ମାୟା ଠାରୁ ଦୂରେଇ ଯିବେ। ଏ ମାୟା କାଟି ପାରିବ, ଏ କାଳ ନା କାଳ ନିରଞ୍ଜନ ଠାରୁ ଦୂରେଇ ରହିପାରିବ। ଯଦି କାଳ ନିରଞ୍ଜନ ପାଖରେ ଦୂରେଇବା, କାହା ସହିତ ସମାଧି ହେବା? ପରମାତ୍ମା ସହିତ ଯୋଡ଼ି ହେଇଯିବା, ପରମାତ୍ମା ସହିତ ଯୋଡ଼ି ହେବା, ତେବେ ସତ୍ପୁରୁଷଙ୍କ ଧାମରେ ପହଞ୍ଚିବା ପାଇଁ ସମ୍ଭବ ହେବ। ଆମେ ସତ୍ୟ ଲୋକରେ ପହଞ୍ଚିବା ପାଇଁ ସମ୍ଭବ ହେବ। ସଦ୍ଗୁରୁଦେବ କି ଜୟ! ସଦ୍ଗୁରୁଦେବ କି ଜୟ!